ଭୂମିହୀନ ସନ୍ତୋଷ ମାଝୀ 2018 ଆର୍ଥିକ ବର୍ଷରେ ତାଙ୍କ ମାଆଙ୍କ ନାଁରେ 4 ଡିସିମିଲ୍ ଜାଗା ଓ ଆବାସ ଯୋଜନାରେ ଘରର ମଞ୍ଜୁରୀ ପାଇଥିଲେ। ହେଲେ ତହସିଲ ପକ୍ଷରୁ ମିଳିଥିବା ଖାତା ନମ୍ବର 162/12ରେ ଘର ତିଆରି ହେବା ପରିବର୍ତ୍ତେ ସେ ଗାଁର ରୋହିତ ମାଝୀଙ୍କ ଜାଗାରେ ଆବାସ ଗୃହ ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହି ଜାଗାରେ ସନ୍ତୋଷଙ୍କୁ ରହିବାକୁ ଦେବେନି ବୋଲି ସିଧାସଳଖ ମନା କରିଦେଇଛନ୍ତି ଜମି ମାଲିକ। ପକ୍କା ଘର ପାଇଁ ମଧ୍ୟ ଏବେ ସେହି ମାଟି ଘରେ ରହୁଛନ୍ତି ସନ୍ତୋଷ। 4 ବରଷ ବାଦ 17-18 ମସିହା ଥି ସାରବାର ଥି ଆଜ୍ଞା ଜାଗା ଲାଗି ନି ପାଇଲି ପରେ ବୋଲେ କେନ୍ତା କରିତି ଆଉ ସରପଞ୍ଚ ଆଉ ଭିଆର ଡବ୍ଲୁ ପଇସା ଦିଅ କହିକିରି ହେଲେ ନା କାଟିଦେମୁ ତୁମର APL BPL ଚଉଲ ତୁମର ଆଧାର ଏଗୁଡ଼ା ନି ପାଇପାର କହିଗଲା କହିଲେ ତି ଅଲଗା ଆଡ଼େ ଦେଖ କହିଗଲା କହୁଛନ୍ ଯେ ଜାଗା ଟିକେ ଦେଲା ସେନେ ମୁଇଁ ବନେଇ ପକେଇଛେ ସବୁର ପଇସାର ଖେଲେ ପଇସା ନି ଦେଲି ନି ଦେଲି ବୋଲେ ଏନ୍ତା କରିଛନ୍ ମନ କିଛି ନିନ ମୁଇଁ ତ ପରହର ବୁତା କଲେ ଖାଉଛେ ଫେନ୍ ଜମିନ ଟିକେ ମିଲୁ ଆଜ୍ଞା ମୋତେ ଫାଷ୍ଟ ଦିନୁ ତ ଏଖେନ୍ ଖେଦି ଦେଉଛନ୍ ମୋତେ ଆମର ଏଥିନି ଆଇଦେ ନିଜର ପଟା ଜମିନ ଥିନି ଜମିନଟା ଅଛେ ଯେ ନି ପାଇଲୁ ଆମେ ବେଲେ ହେନେ ଘରଟା ଗାଲନୁ ଯେ ହେଦେ ରହିନି ପାରବାର ଆମେ ସେଟା କେତେ କିବି ଜଇ ଦେଖଲୁ ବେଲେ ସେଟା ସେ ନି ଦେଖାଲେ କେନ୍ ଜାଗା ଯାଇକି ଆମେ ଥାପି ନି ପାଇ ସେଟା ମୋର ଶାଶ ଶ୍ୱଶୁର କରିଥିଲେ ସେ ଜାଗାଟା ବେଲେ ଆମେ ତ ଥାପି ନି ପାଇ ସେ ଜାଗାଟା କେନ୍ତା ବହୁ ମାଟ ଘରେ ରହୁଛୁ ସବୁ ଅସୁବିଧା ଆଜ୍ଞା ବର୍ଷା ମାସେ ଖପର ଗୁରା ଗଲସି ଧାନ ଦୁଇଟା ରଖିଥିସୁ ହେଲେ ବି ଗଜା ହେଇଯିସି। 3 ବର୍ଷ ପୂର୍ବରୁ ଭୂମିହୀନ ସନ୍ତୋଷଙ୍କ ମାଆଙ୍କୁ ଜାଗାର ପଟା ମିଳିଥିଲା। ଏହି ଜାଗାର ଚିହ୍ନଟ ପାଇଁ ତହସିଲ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୂଆନ୍ତ ହୋଇଥିଲେ ମଧ୍ୟ ଜାଗା ଚିହ୍ନଟ କରିନଥିଲେ ତହସିଲ କର୍ତ୍ତୃପକ୍ଷ। 3 ବର୍ଷ ଭିତରେ ସନ୍ତୋଷଙ୍କ ମାଆଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ସନ୍ତୋଷଙ୍କୁ ସେହି ଜାଗାରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଗୃହ। ଘରକୁ ଶୀଘ୍ର ତିଆରି କରିବା ପାଇଁ ପଞ୍ଚାୟତ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲା। ଏପରିକି ଘର ତିଆରି ନକଲେ BPL କାର୍ଡର ସୁବିଧା ବନ୍ଦ କରିଦେବେ ବୋଲି ଧମକ ମଧ୍ୟ ମିଳିଥିଲା। ଜାଗା ଚିହ୍ନଟ ପାଇଁ ତହସିଲ କାର୍ଯ୍ୟାଳୟରୁ ନିରାଶ ହେବା ପରେ ସନ୍ତୋଷ ଶେଷରେ ସେହି ଗାଁର ରୋହିତ ମାଝୀଙ୍କ ଜାଗାରେ ଘର କରିବା ପାଇଁ ସ୍ଥିର କଲେ। ହେଲେ ଏବେ ଆବାସ କାମ ସରିବା ପରେ ରୋହିତଙ୍କ ଭାଇମାନେ ସନ୍ତୋଷଙ୍କୁ ତାଙ୍କର ଆବାସ ଗୃହରେ ରହିବାକୁ ମନା କରିଦେଇଛନ୍ତି। ଜଣେ ଏନ୍ତା ଘରଟା ବନେଇଦେବି କହିଲି ଆଉ ସେ ତାର 20,000 ନେଇଯାଇଥିଲି ସେଟା ବି ଲେଖାପଟା ମାନେ ଗୋଟେ ଫସଲା କରିକିରି କହୁଁ ସେଟା ସମାଧାନ ହେଇଗଲା ହେଲେ ହେନ୍ତା ରହିରେ ସେ 2 ବର୍ଷ ଝୁଲିଗଲା ସରକାରୀ ହିସାବରେ ତ ନି ହୁଏ ଆଜ୍ଞା ତାହାକେ ସେ ଗୋଟେ ସାହାଯ୍ୟ କହୁଁ ସାହାଯ୍ୟ ହିସାବରେ ସେ ତାକେ ଗୋଟେ ମାନେ ଲେଖିକିରି ଗୋଟେ ୱାର୍ଡ଼ ମେମ୍ବର୍ ସେଠି ସାଇନ୍ କରିଛନ୍ ସେ ତାଙ୍କର ଭାଇ ବି ଆଉ ଯେନ୍ 2-4 ଜଣ ଅଛନ୍ ସମସ୍ତଙ୍କର ତ ନାଁ ନି ଜାନି ସେଠି ଦସ୍ତଖତ ଦେଇଛନ୍ ସେ ଆମର ଫାଇଲ୍ରେ ଯେନ୍ ଦେଇଛନ୍ତି ସେଠି ଦସ୍ତଖତ ଅଛି। ଅନ୍ୟପଟେ ଜିଓ ଟ୍ୟାଗିଂରେ ଭୁଲ ହୋଇଥିବା କଥା ସ୍ୱୀକାର କରିଛନ୍ତି ଝୁରିମାଲ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରପଞ୍ଚ କହିଛନ୍ତି ଜିଓ ଟ୍ୟାଗିଂ କରୁଥିବା କର୍ମଚାରୀ ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭୁଲ ରହିଛି। ଯାହାନେ ଘର କରିଛନ୍ ସେ ଲୋକ ବି କେବେ କମ୍ପ୍ଲେନ୍ ନି କରି କି ଏତେ ଦିନ ଘର କମ୍ପ୍ଲିଟ୍ ହେଇଗଲା ମାନେ ସେ ନାହିଁ କୁଡ଼ବାଲା ବେଲେ ତ ବି କମ୍ପ୍ଲେନ୍ ଦେବାର କଥା କି ଆମର ଘରେ କେନ୍ତା ସେ କୁଡ଼ୁଛି ଆମର ଘରେ କେନ୍ତା କରବା କହିକି ହେଲେ ସେ କିଛି ନି କହିଲା କମ୍ପ୍ଲେନ୍ ନି ଆସିଲା ବେଲେ ଆଉ ସେଟା ଆମେ ନି ଦେଖିବୁ ସେ ଗୋଟେ ଲିଖିତରେ ଦେଇଛେ ନା ଦେଇଥିଲା ଲିଖିତରେ କି ମାନେ ମୋ ସ୍ୱଇଚ୍ଛାରେ ତାକେ ଦେଇଛୁ କି ନିୟମ ହିସାବରେ ତ ନି ହେଇ କିନ୍ତୁ କମ୍ପ୍ଲେନ୍ଟା ଏବେ ଆମେ ଜାଣିଲୁ ନା ଆଗରୁ ଜାଣିଥିଲେ ସେଟା ମନା ବି କରିଥିତୁ। ପ୍ରଶ୍ନ ଉଠୁଛି ଜଣଙ୍କ ନାଁରେ ଆସିଥିବା ଆବାସ ଅନ୍ୟ ଜଣଙ୍କ ଜାଗାରେ ହେଲା କେମିତି ଯଦି ହେଲା ଘର ବାବଦକୁ ପଇସା ଉଠିଲା କେମିତି ବାଟମରଣା ରୋକିବା ପାଇଁ ଲାଗୁ କରାଯାଇଥିବା ଜିଓ ଟ୍ୟାଗିଂରେ ଭୁଲ ହେଲା କେମିତି ସନ୍ତୋଷ ମାଝୀଙ୍କୁ ତାଙ୍କ ଘର ମିଳିବ ତ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ।